ସବୁ ପଡ଼ିକି ରହିଛନ୍ତି, କାହାର ମୁଣ୍ଡ ନାହିଁ, କାହାର ଗୋଡ ନାହିଁ, କାହାର ହାତ ନାହିଁ, ଏମିତିଆ ସବୁ ପଡ଼ିକି ମାନେ 50-100 ଲୋକ ଉଦ୍ଧାର କରୁଛନ୍ତି। ଆବଶ୍ୟକ ମାନେ କଟର ନାହିଁ କି କିଛି ନାହିଁ, ଏଠି କାଲି ଲୋକ ମାନେ ସିଟ୍ ତଳେ ସବୁ ଫସିକି ରହିଛନ୍ତି। ଆପଣ ଯେତେବେଳେ ପ୍ରଥମେ ଆକ୍ସିଡେଣ୍ଟ ହେଲା କ'ଣ ଆବାଜ ଆସିଲା? ଆବାଜ ମାନେ ବଗି ଉପରେ ବଗି ସବୁ ଚଢ଼ିକି ଆସିଲା ନା, ବଗି ଉପରେ ବଗି ସବୁ ଚଢ଼ିକି ଆସିଲା। ଜାଣିପାରିଲେ କିଛି ହେଲା ବୋଲି କିଛି ହବ ଦେଖାଉଛୁ ନା ସାମ୍ନାରୁ, ବଗି ଉପରେ ବଗି ସବୁ ଚଢ଼ିକି ଆସୁଛୁ ନା। ବର୍ତ୍ତମାନ ବର୍ତ୍ତମାନ କେତେ ଲୋକ ଉଦ୍ଧାର କରିସାରିଲେଣି ଆପଣ? ଆମେ ପ୍ରାୟ 500 ଲୋକ ପ୍ରାୟ ଉଦ୍ଧାର କରିସାରିଲୁଣି। କିନ୍ତୁ ଲେଟ୍ରେ ଆସୁଛି, ନୟନ ଚାଲୁଣି। ଆମେ 2.5 ଘଣ୍ଟା ଧରି ଲାଇଟ୍ ବ୍ୟବସ୍ଥା କରୁଛୁ, ଲାଇଟ୍ ବ୍ୟବସ୍ଥା କାଟିକି କାଢିଛୁ, ଗାଡ଼ିର ବର୍ତ୍ତମାନ ଘଟଣା ପର୍ଯ୍ୟନ୍ତ ଏବେ ଆସି ଏନ୍ଡିଆର୍ ଟିମ୍ ପହଞ୍ଚୁଛି। ଟିକେ କୁହନ୍ତୁ ଲାଇଟ୍ ବ୍ୟବସ୍ଥାଟା କରା, ଲାଇଟ୍ ବ୍ୟବସ୍ଥା ଇମିଡିଏଟ୍ ଦରକାର, ଲାଇଟ୍ ବ୍ୟବସ୍ଥା ଇମିଡିଏଟ୍ ଦରକାର। ଆମ କ୍ୟାମେରା ଲାଇଟ୍ ଦଉଛି ଆପଣ ପ୍ରଶାସନକୁ, ଲାଇଟ୍ ଆହୁରି ଗ୍ୟାସ୍ କଟର କଟର ଆପଣଙ୍କୁ ବର୍ତ୍ତମାନ ମୁଁ ବର୍ତ୍ତମାନ ଆମ କ୍ୟାମେରା ଲାଇଟ୍ ଦଉଛି, ଆପଣ ନେଇକି ଉଦ୍ଧାର କରନ୍ତୁ।